କରୁ ତମ ରାଜା ପୂଜା କରିବା ପାଇଁ ବସି ହେମନ୍ତ ବିରୋଚନ ଚିକୁଲା କାଠି ଗୁରାୟଣ ରୋଷେଇ ଘରେ ଯମ ମାତା ବୋଇଲେ ଅଛମର ହୋଇତା ଯମ ବୋଇଲେ ହୋଇ କି କଲ ଗো ମାଛ ଅଛମର ହୁଅ ବୋଇଲ କାହାକୁ ଏମତ କହିଲ ଯାହାକୁ ଖାଇବାର ପାଇଁ ଗାଈକି ଶୋଇଥିଲି ମୁଇଁ ଯାହାକୁ କଲ ଅଛମର ଆଉ କି ହୋଇବ ଆହାର ମାତା ବୋଲ ଏ ତାହା ଶୁଣି ତୋତେ କହିଲି ପୁତ୍ରମଣି କହନ୍ତି କାହାକୁ ଆଉ ତୋପରା ପୁତ୍ର ଥାଉ ଥାଉ ହେମନ୍ତ ଭୋଜନ ସାରିଣ ମନରେ କାଞ୍ଚିଲି ଯେ ତମ ବିରୋଚନକୁ ନ ମାରିବି ନେଇ ଛାଡ଼ି ମୁଁ ଆସିବି ଚେତାଇ ଦେବି ଓଷା କର ନଇଲେ ନେବି ଆର ବାର ଏ ମଧ୍ୟ ବେଳ ହିଁ ବୁଡ଼ିଲା ଅନ୍ଧାରରେ ଚୌଦିକ ଘୋଟିଲା ରଜନୀ